Hi friends, welcome to my channel. ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଆଜିର ଟପିକ୍ କାହା ରିଲେଟେଡ଼୍। ଆଉ ସେ ଟପିକ୍ ହେଉଛି ନୟାଗଡ଼ ଜିଲ୍ଲାର ରଣପୁର ସହରରେ ପୂଜା ପାଉଥିବା ଜଗନ୍ନାଥଙ୍କ ବିଷୟରେ ଏବଂ ଲୁଚି ରହିଥିବା ତାଙ୍କ ରହସ୍ୟ ବିଷୟରେ। ରଣପୁର ନୟାଗଡ଼ ଜିଲ୍ଲାର ଏକ ଛୋଟ ସହର ହେଉଛି ରଣପୁର। ଐତିହାସିକ ତଥ୍ୟ ଅନୁସାରେ ଏକ ଅସୁର, ଯାହାର ନାମ ହେଉଛି ରଣାସୁର, ସେଠାକାରେ ଶାସନ କରି ଆସୁଥିଲା ଏବଂ ଏହାର ପ୍ରଜାମାନଙ୍କୁ ନିର୍ଯାତନା ଓ ବହୁତ ଶୋଷଣ କରି ଆସୁଥିଲା। କ୍ରମେ ରଣପୁରର ରାଜା ଯୁଦ୍ଧରେ ରଣାସୁରକୁ ପରାସ୍ତ କରି ଗ୍ରାମବାସୀମାନଙ୍କୁ ରକ୍ଷା କରିଥିଲେ ଏବଂ ସେହିଦିନଠାରୁ ଏ ଅସୁରର ନାମକରଣ ଅନୁସାରେ ଏହାର ନାମ ଥିଲା ରଣାସୁରପୁର ଏବଂ କ୍ରମେ ଏହାକୁ ରଣପୁର ଗଡ଼ ଓ ରଣପୁରର ଆଖ୍ୟା ଦିଆଗଲା। କଣ୍ଟିଲୋର ନୀଳକନ୍ଦର ଛାଡ଼ି ପ୍ରଭୁ ନୀଳମାଧବ ନୀଳାଦ୍ରି ବିଜେ କଲା ପରେ ନୀଳକନ୍ଦରର ଚକାଶିଳକୁ ଆଣି ରଣପୁରର ମଣିନାଗ ପର୍ବତ ଶିଖରେ ରଖି ପୂଜାର୍ଚ୍ଚନା କରୁଥିଲେ ବିଶ୍ୱବାସବ ଏବଂ ସେବେଠୁ ଆରମ୍ଭ ହୋଇଥିଲା ରଣପୁର ସହରରେ ଜଗନ୍ନାଥ ସଂସ୍କୃତିର ପରମ୍ପରା। 1363 ମସିହା ସମୟରେ ରଣପୁର ଗଡ଼ର ରାଜା ଥିଲେ ଉଦ୍ଧବ ସିଂ। ସେ ଥିଲେ ପୁରୀର ଜଗନ୍ନାଥଙ୍କ ପରମ ଭକ୍ତ। ପ୍ରତିବର୍ଷ ହରିଶୟନ ଏକାଦଶୀରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ପରେ ଯାଇ ପ୍ରସାଦ ସେବନ କରୁଥିଲେ। ଏକଦା ନଦୀରେ ବନ୍ୟା ଆସିବାରୁ ରାଜା ଉଦ୍ଧବ ସେହି ନିର୍ଦ୍ଦିଷ୍ଟ ଏକାଦଶୀରେ ପୁରୀ ପହଞ୍ଚି ନପାରି ତା ପରଦିନ ପହଞ୍ଚିଥିଲେ ଓ ମନସ୍ତାପ ପରେ କଳ୍ପବଟ ମୂଳେ ଜଗନ୍ନାଥଙ୍କ ପାଖରେ ଅଧୀରା ପଡ଼ିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନେହୁରା ହେଇ ସେ କହିଥିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ନିକଟକୁ ଆସିବା ପାଇଁ ମୋ ପାଇଁ କିଛି ଯେମିତି କିଛି ଅସୁବିଧା ନ ହେଉ। ଠିକ୍ ସେହି ରାତିରେ ଗଜପତି ମହାରାଜଙ୍କୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଥିଲେ। ସ୍ୱପ୍ନ ମୁତାବକ ତା ପରଦିନ ସକାଳେ ଗଜପତି ମହାରାଜ ଉଦ୍ଧବ ସିଂଙ୍କୁ ମାଧବଙ୍କ ମୂର୍ତ୍ତି ପ୍ରଦାନ କରି ତାଙ୍କୁ ନରେନ୍ଦ୍ର ଉପାଧିରେ ଭୂଷିତ କରାଇଥିଲେ। ସେହିଦିନଠାରୁ ରାଜା ଉଦ୍ଧବ ସିଂ ଜଗନ୍ନାଥ ମନ୍ଦିର ରଣପୁର ଗଡ଼ରେ ନିର୍ମାଣ କରିବା ସହିତ ମାଧବଙ୍କ ମୂର୍ତ୍ତିକୁ ପୂଜା କରି ଆସୁଥିଲେ। କାଳକ୍ରମେ 1557 ମସିହାରେ ରାଜା ପଦ୍ମନାଭ ନରେନ୍ଦ୍ର ଜଗନ୍ନାଥ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ଥାପନ କରିବା ସହିତ ଶଙ୍କୁଳି ଭୋଗର ଶୁଭାରମ୍ଭ କରିଥିଲେ ଏବଂ ତତ୍ସହିତ ରଥଯାତ୍ରାର ଆୟୋଜନ ବି କରିଥିଲେ। କ୍ରମେ କଳାପାହାଡ଼ର ଆକ୍ରମଣ ସମୟରେ ଏଠାକାରେ ଥିବା ନୀଳମାଧବଙ୍କ ମୂର୍ତ୍ତିଙ୍କୁ ଲୁଚାଇବା ପାଇଁ ଚମ୍ପାଗଡ଼ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ସେହି ସ୍ଥାନରେ ମାଧବଙ୍କ ମୂର୍ତ୍ତି ପୂଜା ପାଉଥିବା ସମୟରେ ରଣପୁରଠାରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି ଏବଂ ସେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ। ଆପଣମାନେ ଜାଣିଥିବେ ପୁରୀ ଜଗନ୍ନାଥଙ୍କର 16 କଳା ଅଛି ଏବଂ 16 କଳାରୁ ଏକ କଳା ରଣପୁର ମାଧବଙ୍କ ମୂର୍ତ୍ତିଟି ନିକଟରେ ରହିଅଛି। ସେଥିପାଇଁ ପୁରୀକୁ ଶ୍ରୀକ୍ଷେତ୍ର କହୁଥିବା ସମୟରେ ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଛି। ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କର ରହସ୍ୟ, ଯାହାକି ନୟାଗଡ଼ ଜିଲ୍ଲାର ରଣପୁର ଗଡ଼ରେ ଲୁଚି ରହିଅଛି।